ଭୂମିକା ଦାସ ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ତ୍ତମାନର ଚର୍ଚ୍ଚିତ ନାମ। ତାଙ୍କର ବ୍ୟୁଟିଫୁଲ୍ ଲୁକ୍ ସାଙ୍ଗକୁ ଚରିତ୍ର ଉପଯୋଗୀ ଆକ୍ଟିଂ ଷ୍ଟାଇଲ୍ ପାଇଁ ସେ ଏବେ ଦର୍ଶକମାନଙ୍କର ବେଶ୍ ପ୍ରିୟ। ଦର୍ଶକମାନଙ୍କ ମନ ମୁତାବିକ ଭୂମିକା ନିଜର ଦମଦାର ଆକ୍ଟିଂ ଆଣ୍ଡ କ୍ୟୁଟ୍ ଲୁକ୍ସ ପାଇଁ ବର୍ତ୍ତମାନର ସମସ୍ତ ଟପ୍ ଆକ୍ଟ୍ରେସ୍କୁ ଟକ୍କର ଦେବା ସହିତ ଆଗାମୀ ଦିନର ଓଲିଉଡ୍ ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ନାୟିକା ହେବାର ସୌଭାଗ୍ୟ ଲାଭ କରିବେ। ଶିଶୁ କଳାକାରରୁ ଅଭିନୟ ଆରମ୍ଭ କରିଥିବା ଭୂମିକା ଲିଡ୍ ନାୟିକା ଭାବେ ଡେବ୍ୟୁ କରିଥିଲେ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରୀରେ। ଏଥିରେ ତାଙ୍କ ନାୟକ ସାଜିଥିଲେ ସ୍ୱରାଜ। ଏହାପରେ ତାଙ୍କର ସେକେଣ୍ଡ ମୁଭି ଆସିଥିଲା ସୁପରଷ୍ଟାର ବାବୁଶାନଙ୍କ ସହିତ ହିରୋ ନମ୍ବର ୱାନ୍। ଏବେ ସିଜଲିଂ ଭୂମିକାଙ୍କ ଥାର୍ଡ ଫିଲ୍ମକୁ ନେଇ ବେଶ୍ ଚର୍ଚ୍ଚା। ଆସିବାକୁ ଯାଉଛି ଭୂମିକାଙ୍କ ଥାର୍ଡ ମୁଭି ନାୟକର ନାଁ ଦେବଦାସ। ଆଣ୍ଡ ଯାହା ଖବର ମିଳୁଛି, ଭୂମିକା ଏଥିରେ ଇଣ୍ଡିଆନ ସିନେମାର ଆଇକନିକ କ୍ୟାରେକ୍ଟର ପାରୋ ରୋଲ୍ରେ ନଜର ଆସିବେ। ଏଥିରେ ତାଙ୍କ ଏଗେନ୍ଷ୍ଟରେ ଦେବଦାସ ଭାବେ ନଜର ଆସିବେ ଅସିତ। ଖୁବ୍ ଶୀଘ୍ର ଏହି ମୁଭିର ସୁଟିଂ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଓଡ଼ିଆ ଇ ନ୍ୟୁଜ୍ ପରିବାର ତରଫରୁ ଭୂମିକାଙ୍କୁ ଅଲ୍ ଦି ବେଷ୍ଟ। ଏମିତି ଆହୁରି ବହୁତ କିଛି ଓଲିଉଡ୍ ଇଣ୍ଡଷ୍ଟ୍ରିର ଲେଟେଷ୍ଟ ଅପଡେଟ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଇ ନ୍ୟୁଜ୍ ଚ୍ୟାନେଲକୁ।